ଭାରତର ଜାତୀୟ ପଶୁ ବାଘ ହେଲେ ଇନ ଗୁଟେ ପରେ ଗୁଟେ ବାଘର ଜୀବନ ଯାଉଛି। ବାଘ ମରବା ଲାଗି ଦାୟୀ କିଏ? ନୂଆପଡ଼ାନେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ରେଫର କଥା କି କାହିଁ ଯେ ନାଇଁ ମାନିଲା ବନ ବିଭାଗ। ଦେଖୁନି ରିପୋର୍ଟ। ବାଘ ମରବା ଲାଗି ଦାୟୀ କିଏ? ବି ଖରାପ ଲାଗି ମୋଲା କି ଢିଲା ବ୍ୟବସ୍ଥା ମାରିଦେଲା। ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ରେଫର କଥାକେ କାହିଁ ଯେ ନାଇଁ ମାନିଲା ବନ ବିଭାଗ। କେବେ ହେବା ଏଇଟାର ତଦନ୍ତ? ବନ ବିଭାଗ ଅଧିକାରୀଙ୍କ ବିରୋଧୀ ଆକ୍ସନ ଦାବି। 2023 ଏପ୍ରିଲ 16 ତାରିଖ ଧରମବନ୍ଧା ସେକ୍ସନ ସିଲେରୀ ବାହାର ପାଖର ଜଙ୍ଗଲୁ ଗୋଟେ ଅସୁସ୍ଥ ବାଘକେ ଉଦ୍ଧାର କରିଥିଲା ବନ ବିଭାଗ। କିଛି ଦିନ ପରେ ବାଘର ଦେହ ଭଲ ହେଉଥିବାର କହିଥିଲେ ବନ ବିଭାଗର ଅଧିକାରୀ। ହେଲେ 20 ଦିନରୁ ଅଟକା ହେବା ନିଜର ହେପାଜତରେ ରଖିଥିଲେ ବିଲ୍ ବାଘର ଜୀବନ ବଚେଇ ନେଇପାରିଥାଇ। ବାଘର ଦେହ ଦେଖିକି ଅଲଗା ଜାଗାକେ ରେଫର କରିବାକେ ପ୍ରାଣୀ ଚିକିତ୍ସା ଅଧିକାରୀ ପରାମର୍ଶ ବିଲ୍ ଦେଇଥିଲେ। ହେଲେ ବନ ବିଭାଗ ରେଫର କରିନେଇଥିବାର ଅଭିଯୋଗ ହେଇଛେ। ଯାହା ଲାଗିର ଘଟଣାର ଛାନ୍ଭିନ୍ ସଙ୍ଗେ ବନ ବିଭାଗ ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ ନୂଆପଡ଼ା ଲୋକେ। ଏମାନେ ଜାଣି ଶୁଣିକିରି ବାଘକୁ ରଖିଛନ୍ତି ଛୋଟିଆ ପିଞ୍ଜରା ଭିତରେ, ସେଟାକି ତାର ମୁଁ ବି କରିପାରୁନଥିଲା, ସେଠି ଗରମ ବି ଏତେ ବହୁତ ହେଉଥିଲା, ତେଣୁ ସେ କ୍ଷୀର ପିଇବା ଦ୍ୱାରା ମେନଲି ମୁଁ ଭାବୁଛି ବାଘ କେବେ କ୍ଷୀର ଖାଏନି, ସେ ମାଂସାଶୀ ପ୍ରାଣୀ, ମାଂସ ଏକା ଖାଏ, ତେଣୁ ମୁଁ ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ଏମାନଙ୍କର ନେଗ୍ଲିଜେନ୍ସି ଅଛି ଫରେଷ୍ଟ ବିଭାଗର, ଆଉ ତାଙ୍କ ନେଗ୍ଲିଜେନ୍ସି ଦ୍ୱାରା ହିଁ ଏ ବାଘ ମରିଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଏଇ ଭିତରେ ନିଶ୍ଚିତ ଭାବରେ ଯେନ୍ ଯେନ୍ ବି ଅଧିକାରୀ ଅଛନ୍ ଆଉ ତାର ହେପାଜତରେ ଥିଲେ, ଦେଖରେଖରେ ଯେ କାର୍ଯ୍ୟକାରୀ କରୁଥିଲେ, ଡକ୍ଟର ଯେନ୍ ଆସିକିରି ବାର ବାର ଚେକ୍ କରୁଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଦରକାର ପଡ଼ବା ବେଲେ ଏଇଥିରେ ଯେନ୍ ବାଘ ଯେନ୍ ମରିଯାଇଛେ ତାର ପୋଷ୍ଟମର୍ଟମ କଲେ କି ନିଗଲେ, ପୋଷ୍ଟମର୍ଟମ କରେଇକିରି ଯେନ୍ ରିପୋର୍ଟ ଆସ୍ବା ତାକେ ଦେଖିକିରି କାର୍ଯ୍ୟାନୁଷ୍ଠାନ କରବାର କଥା। ଗୋଟେ ଆଡ଼େ ବାଘକେ ଠିକ୍ସେ ଖାଇବାକେ ଦେଉନେଇଥିବା ଲାଗି ତାର ମରଣ ହେଇଥିବାର ଲୋକମାନେ ଅଭିଯୋଗ କରିଥିବାର ବେଳେକି, ଆର୍ ଗୋଟେ ଆଡ଼େ ଇ ବାଘର ବ୍ଲଡ଼ ଟେଷ୍ଟ ହେଇଥିଲା, ତାକେ ବାବେସିଆ ରୋଗ ହେଇଥିବା ଲାଗି ସେ ମରିଯାଇଥିବାର କହିଛନ୍ SCF ମହମ୍ମଦ ସାଲେହା। ସିଆଡ଼େ ଧୀରେ ଧୀରେ ବାଘ ଭଲ ହେଉଥିଲା, ହେଲେ ଫେର ଥରେ ଦେହ ବିଗିଡ଼ିବାରୁ ବାଘ ମରିଥିବାର କହିଛନ୍ ପ୍ରାଣୀ ସମ୍ପଦ ଅଧିକାରୀ ସଚିଦାନନ୍ଦ ପଣ୍ଡା। ଆମ ବିଭାଗ ତରଫରୁ ପ୍ରାୟ 2 ଥର ଲେଖା ହେଇଛି ବୋଲିକି ମୁଁ ଜାଣିଛି, ଯାହା ଆମର ଡେପୁଟି ଡାଇରେକ୍ଟର କହୁଥିଲେ, 2 ଥର ଆମର ଲେଖା ହେଇଥିଲା ଯେ ତାକୁ ଇଏ କରନ୍ତୁ, କାହିଁକିନା ବେଳେବେଳେ ମଧ୍ୟ ଇମ୍ପ୍ରୁଭ୍ କରୁଛି, ପରେ ଇମିଡ଼ିଏଟଲି ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ ପରେ ଡେଟୋରିଏଟ୍ କରିଯାଉଛି, ତେଣୁ ସେଥିଲାଗି ଲେଖା ହେଇଥିଲା। ତାକୁ ତ ଫିଟ୍ସ ହେଇଥିଲା, ସିଏ ମୁଣ୍ଡ ବି ଘଷି ହେଉଥିଲା, ତଳେ ପଡ଼ିଯାଉଥିଲା, ତା ଭିତରେ ଯଦି ପଡ଼ିଯାଇଥିବ ଆମେ କହିପାରିବୁନି, କିନ୍ତୁ ସବୁ ତ ଥିଲା। ଆମେ ଯେତେବେଳେ ଇଏ କଲୁ ପୋଷ୍ଟମର୍ଟମ ଟାଇମ୍ରେ ସବୁ ତ ଥିଲା, କିଏ ନେଲା ମୁଁ ତ ଜାଣିନି, ଆଉ CC କ୍ୟାମେରାର ସୁପରଭିଜନରେ ଥିଲା, ସେଇଟା ସର୍ଭିଲାନ୍ସରେ ଥିଲା। ନାଇଁ ସାର୍, ସେମାନେ କରିଥିଲେ, ରେଫର କରିଥିଲେ, କିନ୍ତୁ ଆମର ଯେହେତୁ ତାକୁ ଯେଉଁ ଷ୍ଟେଜ୍ରେ ଥିଲା ନେଲା ବେଳକୁ ପ୍ରୋବ୍ଲେମ୍ ହେଇଥାନ୍ତା, ସେଥିପାଇଁ ଆମେ ବି ଟିକେ ଇଏ କଲୁନି। ତାପରେ ଟିମ୍ ଆସିଥିଲେ ଭୁବନେଶ୍ୱର, ସେମାନେ ଦେଖାରେଖା କଲେ, ତାଙ୍କ ତତ୍ତ୍ୱାବଧାନରେ ବି ହେଲା, ବେଡ଼ଲକ୍ ସାର୍ ପଡ଼ି ମରିଗଲା। ଆଉ ଭାରତର ଜାତୀୟ ପଶୁ ବାଘ ହେଲେ ଇନ ଗୁଟେ ପରେ ଗୁଟେ ବାଘର ଜୀବନ ଯାଉଛି। ବାଘ ମରବା ଲାଗି ଦାୟୀ କିଏ? କେବେ ହେବା ଏଇଟାର ଛାନ୍ଭିନ୍? ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।